ସୋ ମାମା କେମିତି ଏକ୍ସପିରିଏନ୍ସ ରହିଲା ତୁମର ଫାର୍ଷ୍ଟ ମାନେ ଆକ୍ସିଡେଣ୍ଟଟା, ମାନେ ଲାଇଫ୍ର ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ରହିଲା, ଫାର୍ଷ୍ଟ ଆକ୍ସିଡେଣ୍ଟ ମାନେ କାହାକୁ ତୁମେ ଠୋକିଲ ନା କ'ଣ? ମାନେ ଯେଉଁଟା ଆକ୍ସିଡେଣ୍ଟ ନଥିଲା, ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ୟା ସାଙ୍ଗରେ, ଅଟୋବାଲାଙ୍କ ସାଙ୍ଗରେ, ମାନେ ପ୍ରଥମ ଅଟୋବାଲାଙ୍କ ସାଙ୍ଗରେ, ବାଙ୍ଗଲୋର ଅଟୋବାଲାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ। ୟାର କେଟିଏମ୍ର ବ୍ୟାଟେରୀଟା ଡାଉନ୍ ହେଇଛି, ବ୍ୟାଟେରୀଟା ପଠାଇଛି, ବର୍ତ୍ତମାନ କାଲି ଯିବି ଯାଇକି ବ୍ୟାଟେରୀଟା ନେଇକି ଆସିବି। ସେ ଏକ୍ସାଇଡ଼ବାଲା କହିଛନ୍ତି ମାନେ ଆଗ ଚାର୍ଜ କରି ଦେଖିବେ, ଯେ ଚାର୍ଜ ନ ହେଉଛି ତାହେଲେ ନୂଆ ବ୍ୟାଟେରୀ ପକାଇବେ ୱାରେଣ୍ଟି ଆଉ। ବାକି ଗାଡ଼ିର ଅବସ୍ଥା କହୁଛି ଦେଖ କ'ଣ ହେଇଛି। ଏଠି ଆକ୍ଚୁଆଲି ଏମିତି ଯେଉଁ ପ୍ୟାନେଲ୍ଟା ଥାଏ, ଏମିତି ଯେଉଁ ପ୍ଲାଷ୍ଟିକ୍ର ଯେଉଁ କଳା ପ୍ୟାନେଲ୍ଟା, ଏହି ପ୍ୟାନେଲ୍ଟା ଭାଙ୍ଗିଯାଇଛି ଏଇଠି, ତ ଏ ପ୍ୟାନେଲ୍ଟା ରିପ୍ଲେସ୍ ହେବ ଆଉ କ'ଣ। ଯାହା ଏଇଟା ଗୋଟେ ବଢ଼ିଆ ଜିନିଷ ଟାଟାବାଲା ଦେଇଛନ୍ତି, ନହେଲେ ଜେନେରାଲି କ'ଣ ହୁଏ ନା ବମ୍ପର ଉପରେ ସବୁ ସ୍କ୍ରାଚ୍ ଆସିଯାଏ। ଏବେ ଦେଖ ବମ୍ପରଟା ମାନେ ଅନହାର୍ମଡ଼, ମାନେ କିଛି ହେଇନି, ବାସ୍ ଏଇ ଗୋଟେ ପ୍ଲାଷ୍ଟିକ୍ର ଯେଉଁ ପ୍ୟାନେଲ୍ଟା ପଡ଼ିଗଲେ ହେଇଗଲା ଆଉ କ'ଣ, ପୁଣି ନୂଆ ଆଉ କ'ଣ। ସେ ଆଉ ଜିନିଷ କେଉଁଠି ଗୋଟେ ସାଇଡ଼ିଆ ଲଗେଇ ଦେଇଛି ମ୍ୟାମ୍ ଆଉ। ହଁ କେଉଁ ଲେବୁଲ୍ରେ ମାନେ ସେମାନେ ଯେଉଁ ଟର୍ଚର୍ କରନ୍ତି ନା, ସେଇଟା ଥିଲା। ଆଚ୍ଛା, ତମେ କ'ଣ ଠୋକିଛ ନା ସିଏ ତମକୁ ଠୋକିଲା? ମୁଁ ତାକୁ ଠୋକିନି, ମୁଁ ମୋର ସିଗ୍ନାଲ ଥିଲି, ସିଏ ବି ମୋ ସାଇଡ ସିଗ୍ନାଲ ଥିଲା। ସିଏ କେତେବେଳେ କି ଆଣି ମାନେ ମାନେ ଆଗକୁ ଯାଇଛି, ତ ତାର ମାନେ ପଛପଟ ସେ ଯୋଉ ବମ୍ପର ଲୁହାର ଯୋଉଟା ଥାଏ ସେଇଟା କହିଛି ତାର ଇଏ ଯାଇଛି, ଆମର ବି ଗାଡ଼ିର ବି ସେଇଟା ଲାଗିଯାଇଛି। ତା ପାଇଁ ମାନେ ସେ ସେଠି ପୁରା ହାଲା ଗଲା ଆଗ ସିଗ୍ନାଲ ଉପରେ। ଆଚ୍ଛା, ତାପରେ ମୁଁ କହିଲି ଆଚ୍ଛା ହଉ ଠିକ ଅଛି। ସିଏ ଭାବ କ'ଣ ଏଠି ହଉଛି ଲୋକଙ୍କର ଏୟା କି ଯୋଉ ମାନେ ଟିକେ ବାହାର ସମସ୍ତେ ତାଙ୍କୁ ଲାଗୁଛି ନର୍ଥ ଇଣ୍ଡିଆନ୍ ଆଉ ପୁଣି ଝିଅ ଦେଖିଲା ସେ ତାଙ୍କର ଆହୁରି ମାନେ ଡ୍ରାମା କରିବାର ବେଶୀ ସବୁ ସିନ୍ କ୍ରିଏଟ୍ କରିବେ, ଅଟୋ ଗ୍ୟାଙ୍ଗ ପୁରା ଆସିକି ପୁରା ସିନ୍ କ୍ରିଏଟ୍ କରିବାକୁ। ଆଚ୍ଛା, ତ ସେ ସିଗ୍ନାଲ ଯେହେତୁ ସିଗ୍ନାଲ ଉପରେ ଥିଲା, ମୁଁ କହିଲି ନା ଆଉ ଗୋଟେ କାମ କର, ସିଗ୍ନାଲ ଅଛି ସିଗ୍ନାଲ କ୍ରସ କରିବା କଥା କଥା ହେଇଥାଉ। କିଛି ନାହିଁ ମାନେ ଏକଦମ ହାଲକାରେ ତାର ଇଏ ହେଇଛି, ଓଲଟା ଆମର ବେଶୀ ହେଇଛି, ସେଇଥିରେ ବି ମାନେ ସେ ଲୁହା ସେ କୋଉଠି ଯାଇକି ବାଡ଼େଇ ଦେବ ଯଦି ସେ ନିଜେ ବାଡ଼େଇ ଦେଲେ ଇଏ ହବ ପଇସା ନବା ଚକ୍କର। ସେମାନଙ୍କୁ ମେନ୍ ଇଚ୍ଛା ନାହିଁ, ଆମେ ସବୁ ମାନେ ବାହାରୁ ଆସିକି ଯେଉଁ ଏଠି ରହୁଛୁ ସେମାନଙ୍କୁ ଦେ ଆର୍ ନଟ୍ ହାପି ଆଉ। ସେ ସେଟା ସବୁ ତାଙ୍କର ସବୁ ମସ୍ତାନୀ ଛାଡ଼ିଯିବ, ଏବେ ଯେଉଁ କରୋନା ହେଲା ସବୁ ମସ୍ତାନୀ ଛାଡ଼ିଯିବ, ସବୁ ହେଉଛି ଆଇଟି ବାଲା, ସମସ୍ତଙ୍କ ପଇସା ଅଛି, ତ ମାନେ ସେ ଯିଏ ଯାହାକୁ ଏକ୍ସପ୍ଲୋର କଲା ବାସ ବାସ। ମାନେ ଭାଇ ଏଇଟା ମାନେ ହେଲା ଗୋଟେ ଲୋକାଲ ନନ୍ ଲୋକାଲ ପ୍ରୋବ୍ଲେମ ମାନେ ବାଙ୍ଗଲୋରରେ। ମାନେ ମୁଁ ଆ ପୂର୍ବରୁ ହାଇଦ୍ରାବାଦରେ ଥିଲି ଏତେ ବର୍ଷ, ମୁଁ କେବେ ବି ଏକ୍ସପିରିଏନ୍ସ କରିନି ଏଇ ଜିନିଷଟା। ବାଙ୍ଗଲୋରରେ ମାନେ ଯେମିତି ବି ଦେଖିବ ଟିକେ ନା ବାହାର ଲୋକ ଥିବ, ଯଦି ଟିକେ ଟାକ୍ସିବାଲା ସାଙ୍ଗରେ କାହା ସାଙ୍ଗେ ଟିକେ ବି କ'ଣ ମାନେ ଧର ଗାଡ଼ିଟା ଲାଗିଗଲା କିଛି ହେଲା, ସାଙ୍ଗେ ସାଙ୍ଗେ ସେମାନଙ୍କର କର୍ଣ୍ଣାଟକ ହେଲେ କଥା ହେବେ, ଏବେ ଗ୍ରୁପ୍କୁ ଡାକିଦେବେ ଆଉ ଲୁଟିବା ଚକ୍କରରେ ରହିବେ। ଆମର ମନେ ପଡ଼ୁଛି ଯେଉଁ ରାକେଶ ଆଉ ଯେଉଁ ଇଏ ସ୍ତୁତି ସ୍ତୁତି ଆମର ନା କ'ଣ ତାଙ୍କ ନା, ଯେଉଁ ଆମର ଇଲେକ୍ଟ୍ରୋନିକ୍ ସିଟିରେ ଆମର ଥିଲେ, ତାଙ୍କର ଯେଉଁ ଗାଡ଼ି ମାନେ I-10 ସେମିତି ଗୋଟେ ଇଏରେ ମାଡ଼ ହେଲା, ଗୋଟେ ଇନୋଭା ସାଙ୍ଗେ ନା କାହା ସାଙ୍ଗରେ ଟିକେ ନା ଟିକେ ଜଷ୍ଟ ଖସିଗଲା ଭାଇ 20,000 ଟଙ୍କା। ଠିକ ଅଛି, ୱିସ୍ ୟୁ ହାପି ଆକ୍ସିଡେଣ୍ଟ, ମେନି ମୋର ଟୁ କମ୍। ହଁ ଗୋଟେ ଗାଡ଼ିଟା ଗୋଟେ ଠକାଠକି କ'ଣ ଟିକେ ବଡ଼ କଥା ନୁହେଁ, କମନ୍ ଜିନିଷ। ମୋର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲା, ଯାହା ହେଲା ମୋର ସେଇଠି ଡର ଫର କିଛି ନଥିଲା କି ଟେନସନ୍ ନଥିଲା, ମୋର ମେନ୍ ଟେନସନ୍ ଥିଲା ତମେ କ'ଣ କହିବ ମୋତେ, ତାପରେ କ'ଣ ହବ, ଏ ଲୋକଟା ଗଲା, ମୁଁ ଆଜି ଘରୁ କେମିତି ଯିବି, ଆଜି ଘରୁ ବାହାରିବ, ମୋର କାର ବାଇକ ଗୁଡାକ ଭାରି ଫେଭରେଟ, ବାଇକ କ'ଣ ହେବ ଇଏ ମାନେ ମୋ ମୁଣ୍ଡ ପୁରା ଗଲା, ଘରେ ମୁଁ ଗଲା ହେଲେ ଶୁଣିବି କେମିତି କ'ଣ କରିବି, ମାନେ ଇଭିନିଂ ଟାଇମ୍ ଆଉ କେଉଁଠି ମୁଁ ବାହାରେ ନିଜେ ଫିକ୍ସ ବି କରିପାରିବିନି। ମୋର ମେନ୍ ଟେନସନ୍ ସେଇଆ ହେଲା କି ଏ ଲୋକ କେମିତି ମାନେ ରିଆକ୍ଟ କରିବେ ମୋ ଉପରେ, ମୁଁ କିଛି ତ କହିନି। ହଁ ସେଇଟା ମାନେ ମୁଁ କେମିତି ଅନଏକ୍ସପେକ୍ଟେଡ ଥିଲା, ଅନଏକ୍ସପେକ୍ଟେଡ ନା। ହଁ ଠିକ ଅଛି, ଗୋଟେ ଫେଭର ରହିଲା ହେଲା, ମାନେ କିଛି କହିଲେନି, ମୁଁ କହିଲି ଭାଇ ଠିକ ଅଛି, ନୂଆ ନୂଆ ଚଲଉଛି, ଭଲ ଚଲଉଛି ଆକ୍ଚୁଆଲି, କିନ୍ତୁ ବାଙ୍ଗଲୋର ଫାଙ୍ଗଲୋର ସେମିତି ଟ୍ରାଫିକ ଅଟୋ ପଟୋ ବାଲାଙ୍କୁ ସେମିତି ବି ଆକ୍ସିଡେଣ୍ଟ କରିବା ଦରକାର। ଆସ ଆସ ଆସ, ଆସୁଛି। ବର୍ତ୍ତମାନ ଗୋଟେ ପ୍ଲାନ୍ ଆକ୍ଚୁଆଲି ଚାଲିଛି, ପ୍ଲାନ୍ କ'ଣ ଯେ ଆମେ ମାନେ ଭାବୁଛୁ ଓଡ଼ିଶା ପଳେଇବୁ ବୋଲି, କାରଣ ଏବେ ବର୍ତ୍ତମାନ ମାମାର ପୁରା ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ପାଖାପାଖି ଏବେ ଆସନ୍ତା ମାନେ ଡିସେମ୍ବର ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ହିଁ ଚାଲିବ, ତ ସେଥିପାଇଁ ଭାବୁଛୁ ଭାଇ ଏଠି ରହି କରିବା କ'ଣ, ଟିକେ ହେଲେ ଭୁବନେଶ୍ୱର ଭୁବନେଶ୍ୱର ଯିବା, ଟିକେ ନିଜ ଲୋକଙ୍କୁ ଦେଖା ହେବା କରିବା, ତ ପ୍ଲାନ୍ ହେଲା ଯେ ଆମେ ଡ୍ରାଇଭ୍ କରିକି ଯିବୁ, କାରଣ ଭାଇ ଫ୍ଲାଇଟ୍ ଫ୍ଲାଇଟ୍ ପୁରା ରିସ୍କି, ତ ଡ୍ରାଇଭ୍ କରି ଗଲେ ହେବ, ଏବେ ବର୍ତ୍ତମାନ ତ 2 ଜଣ ଯାକ ଡ୍ରାଇଭ୍ କରୁଛୁ ତ ପ୍ରୋବ୍ଲେମ୍ ନାହିଁ, ମାମା ଆକ୍ଚୁଆଲି ଭଲ ଚଲଉଛି, ସେଦିନ ଗୋଟେ କ'ଣ ଗୋଟେ ଇନ୍ସିଡେଣ୍ଟ ହେଇଥିବ ସେଥିପାଇଁ ମାନେ ଲାଗିଯାଇଛି, ଛାଡ଼ ଅଲଗା କଥା, ଏଇ ତ ଭଲ ଡ୍ରାଇଭ୍ କରୁଛି, ତ ଆମ ପ୍ଲାନ୍ ହେଲା ଯେ ଆମେ ଏଠୁ ଡ୍ରାଇଭ୍ କରିକି ଯିବୁ, କିନ୍ତୁ ମୋ ସାଙ୍ଗରେ ଭାଇ 2-3 ଲୋଚା, ଗୋଟେ ତ ଚାଲ ଡ୍ରାଇଭ୍ କରିକି ଆମେ ପଳେଇବୁ, ସେଠି ଯାଇକି 15 ଦିନ କ୍ୱାରେଣ୍ଟାଇନ୍ରେ ରହିବୁ, ମାନେ ଅଲଗା ରୁମ୍ ଫୁମ୍ ଅଛି ସେଥିରେ ରହିକି ଆମେ ସେସବୁ ହେଇଯିବ,
ମୋର ଲୋଚାଲା ଭାଇ ମୋ ସାଙ୍ଗରେ ମୋ ବାଇକ୍ଟା ଯିବା ଦରକାର, ବାଇକ୍ଟା ନଗଲେ ଭାଇ ମୁଁ ମାନେ କୁଆଡ଼େ ରାଇଡ୍ କରିପାରିବିନି, କିଛି କରିପାରିବିନି, କଣ୍ଟେଣ୍ଟ ବି କ୍ରିଏଟ୍ କରିପାରିବିନି, 3 ମାସ ମାନେ ବିନା, ଆମେ ପୁଣି ପ୍ଲାନ୍ କରୁଛୁ 3-4 ମାସ ପାଇଁ, ତ 3-4 ମାସ ବିନା ବାଇକ୍ରେ ବଞ୍ଚିବା ବହୁତ କଷ୍ଟ, ତ ସେଇଟା ଯିବା ଦରକାର। ସେକେଣ୍ଡ ହେଉଛି ଯେଉଁ ଗେମିଂ ପିସ୍ଟା ବିଲ୍ଡ ହେଇଯିବା, ଏଇଟା ନିହାତି ଯିବା ଦରକାର, କାରଣ ଏଇଥିରେ ଆମର ମାନେ ଏବେ କ'ଣ କି ମାନେ ଗେମିଂ ଫେମିଂ ଷ୍ଟାର୍ଟ ହେଇଛି, ତାପରେ ଗେମିଂ ଚ୍ୟାନେଲ ବି ଆପଣମାନେ ଦେଖିଥିବେ। ଆଚ୍ଛା ଗୋଟେ ବଢ଼ିଆ କଥା କହିଦେଉଛି, ଆଉ ଗୋଟେ ଓଡ଼ିଆ ଗେମିଂ ଚ୍ୟାନେଲ ବି ଆମେ ଷ୍ଟାର୍ଟ କରୁଛୁ, ମାନେ ଆପଣମାନେ ଭାବୁଥିବେ ଯେ ବୁଲୁ ଭାଇ କେତେଟା ଚ୍ୟାନେଲ ଖୋଲୁଛ, ତ ଭାଇ ଚ୍ୟାନେଲ ଗୁଡ଼ା ତ ଫ୍ରି, ମାନେ ୟୁଜର୍ ନେମ୍ ଭଳିଆ ଖୋଲିବା କଥା, ବାକି ସବୁଗୁଡ଼ା ଚ୍ୟାନେଲ ଟିକେ ଟିକେ କଣ୍ଟେଣ୍ଟ ପକେଇବା, ଯେଉଁ ଚ୍ୟାନେଲଟା ଆଗକୁ ବଢ଼ିଲା ବଢ଼ିଲା, ଯେଉଁଟା ନ ବଢ଼ିଲା ରାମ ନାମ ସତ୍ୟ ଆଉ କ'ଣ, ତ ସେଇଆ ପ୍ଲାନ୍ ଓଡ଼ିଆ ଗେମିଂ କଥା ପଛରେ କହିବେ, ଆଗ ପ୍ଲାନ୍ଟା କହୁଛୁ। ତ ଏଇନେ ବର୍ତ୍ତମାନ ପ୍ଲାନ୍ ହେଲା ଯେ ଆମେ ଗାଡ଼ି ନେଇକି ଯିବୁ, କାର୍ ଡ୍ରାଇଭ୍ କରିକି, ବାଇକ୍ଟା ପଠାବ କାର୍ଗୋରେ, ଆଇଦର ଆଫ୍ରିକା ଟ୍ୱିନ୍ ଯିବ ନହେଲେ କେଟିଏମ୍ 390 ଆଡଭେଞ୍ଚର ଯିବ। ମୋର ଗୋଟେ ଟେନସନ୍ ହେଲା ଯେଉଁ କାର୍ଗୋରେ ଭାଇ ଯେଉଁ ବାଇକ୍ ଗୁଡ଼ା ଯେଉଁ ଭାରି ଡେଞ୍ଜର, ମାନେ ଭାଙ୍ଗାଭଙ୍ଗି ହେବାର ଚାନ୍ସ ଅଛି, ସେଥିପାଇଁ ମୁଁ ମାନେ ଆଫ୍ରିକା ଟ୍ୱିନ୍ ସାଙ୍ଗରେ ଚାନ୍ସ ନେବାକୁ ଚାହୁଁନି। ମୁଁ ସେଥିପାଇଁ ଭାବୁଛି ଭାଇ ଆଡଭେଞ୍ଚରଟାକୁ କୋରିଅର୍ରେ ପଠେଇବା, ସେଠି ରାଇଡ୍ ଫାଇଡ୍ କରିବା, ତ ସେଇଆ ହେଉଛି ପ୍ଲାନ୍। ଆଉ ବାକି ତା ଛଡ଼ା ମୋର ଯେଉଁ PCଟା ପ୍ୟାକ୍ ହେଇକି ଯିବ, ତ ଏଇଟା ମୁଁ କାର୍ଗୋରେ ପଠେଇବିନି, ମାନେ ଆମ କାର୍ରେ ଓନ୍ଲି ପ୍ୟାକେଜ୍ ରହିବ ଏଇ 2ଟା, ଆଉ କିଛି ନୁହଁ, ମାନେ ମୋର ଯେଉଁ PCର ଯାହା ଟୋଟାଲ ସେଟ୍ଅପ୍ ସେଇଆକୁ ରହିବ, ଆଉ ବାକି ଯେତେକ ସବୁ ଲଗେଜ୍ ଆମର ସେସବୁ କୋରିଅର୍ରେ ପଠାଅ, ପୁଣି ଗୋଟେ ଭାରି ବର୍ଗ ଗୋଟେ ଖର୍ଚ୍ଚ ହିଁ ହବ, ଯାହା ବି ହଉ କିନ୍ତୁ ଗୋଟେ ଯିବା ଗୋଟେ ମାନେ ଗୋଟେ ନିଜ ଲୋକଙ୍କ ସାଙ୍ଗେ ରହିବା ଗୋଟେ ଅପରଚୁନିଟି ମିଳୁଛି, ଜେନେରାଲି ଭାଇ ଛୁଟି ଫୁଟି ମିଳୁନି, ଆଇଦର ପିଲାମାନଙ୍କୁ ଛୁଟି ମିଳିବନି, ନହେଲେ ନାଇଁ ୱାଇଫ୍ର ଚାକିରି ଛୁଟି ମିଳିବନି, ବା ମୋର କାମ ସରୁନଥିବ, ତ ସେଇଭଳିଆ ଭାଇ, ତ ଏବେ ଟିକେ ଚାଲ ଠିକ୍ ଅଛି, ଟିକେ ରିଲାକ୍ସେସନ୍ ଅଛି, ତ ଯିବା, ସେଇଟା ହେଉଛି ପ୍ଲାନ୍। ଯଦି ମୁଁ ଓଡ଼ିଶା ଗଲେ ଭାଇ ଫୁଲ୍ ବୋବାଲ ହେଇଯିବ, ବଢ଼ିଆ ବ୍ଲଗ୍ ଆସିବ, ପୁରା ଏଠୁ ମାନେ ବାଙ୍ଗାଲୋରରୁ ଓଡ଼ିଶା ଯିବ କେମିତି, ତା ଉପରେ ବି ଗୋଟେ ଭିଡ଼ିଓ ଆସିବ, ମାନେ ରୋଡ଼ର କଣ୍ଡିସନ କ'ଣ ସବୁ କିଛି ଆସିବ, ତ ସେଇଆ ହେଉଛି ପ୍ରୋଗ୍ରାମ। ବାକି ରହିଲା ଯେଉଁ ଗେମିଂ ଚ୍ୟାନେଲ କଥା, ଆଚ୍ଛା ବୁଲୁ ଟେକ୍ ଗେମର୍ ତ ଆପଣମାନେ ଦେଖିଥିବେ, ଯଦି ସବସ୍କ୍ରାଇବ୍ ନ କରିଛନ୍ତି କରିଦିଅନ୍ତୁ, ସେଥିରେ ଆମର ବହୁତ ଗୁଡ଼େ ଟେକ୍ନୋଲୋଜିକାଲ ଡିସ୍କସନ୍ ବି ହେବ, କିଛି ଗେମିଂ ଭିଡ଼ିଓସ୍ ବି ହେବ, ତ ସେଇ ଚ୍ୟାନେଲରେ ମୁଁ ବି କିଛି ଭିଡ଼ିଓସ୍ କରିବି, ମୋ ସାଙ୍ଗମାନଙ୍କୁ ବି ଇନଭାଇଟ୍ କରିବି, ଯେଉଁମାନେ ଟେକ୍ନୋଲୋଜି ଏସବୁରେ ବହୁତ ଭଲ ଭଲ ତାଙ୍କର ଆଇଡ଼ିଆ ଅଛି, ତାଙ୍କ ସାଙ୍ଗରେ ବି ଡିସ୍କସ୍ କରିକି ଯେ ଭିଡ଼ିଓ ପକେଇବା, ସେଇ ଚ୍ୟାନେଲର କଣ୍ଟେଣ୍ଟ ଗୁଡ଼ା ସେଇଭଳିଆ ରହିବ। ବାକି ଯେଉଁ ଓଡ଼ିଆ ଗେମିଂ, ଏଇ ଚ୍ୟାନେଲ ହେଉଛି ଓଡ଼ିଆ ଗେମିଂ ହେଲା, ମାନେ ଏବେ ଯାଇ ମାନେ ଚ୍ୟାନେଲଟା ଆସିନି ସର୍ଚ୍ଚରେ, ତ ମୁଁ ଲିଙ୍କଟା ସେୟାର କରୁଛି ଡିସ୍କ୍ରିପ୍ସନ୍ରେ, ଯଦି ହେବ ଆପଣ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଦରେ ମାନେ ଟୋଟାଲ ମାନେ ଯେଉଁ ଓଡ଼ିଆ ଟାଉଟରୀ ହେଲା, ଓଡ଼ିଆ ଗପ ସପରେ ଗେମ୍ ଖେଳ ହବ, ହେଲା GTA 5 ଖେଳ ହବ, PUBG ଖେଳ ହବ, ଆଉ ବାକି ସ୍ନୋ ରନର୍ ଯାହା ମୁଁ ଖେଳୁଛି ସେଇଟା ବି ଖେଳିବି, ମାନେ ସବୁଥିରେ ମାନେ ଓଡ଼ିଆ ଫ୍ଲେଭରଟା ଦିଆହବ। ଏବେ ଯେଉଁ ଆମେ ଟିକେ ଟେଷ୍ଟ ରନ୍ କରୁଛୁ, ମାନେ କିଛି କିଛି ଲାଇଭ୍ ଷ୍ଟ୍ରିମ୍ କରିଛୁ, ଆପଣମାନେ ଦେଖିଦିଅନ୍ତୁ, ଲିଙ୍କଟା ମୁଁ ସେୟାର କରୁଛି ଡିସ୍କ୍ରିପ୍ସନ୍, ଆଉ ଫାର୍ଷ୍ଟ କମେଣ୍ଟରେ ବି ଆଡ୍ କରିଦେବି, ତ ଯଦି ହେଉଛି ଯଦି ପାରିବେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଖଟି ହବ, ଭଲ ଲାଗିବ, ଗୋଟେ ଭଲ ଟିମ୍ଟା ବି ବିଲ୍ଡ କରିବା, ପ୍ଲସ୍ କ'ଣ ହେଉଛି କି ବହୁତ ଗୋଟେ ଓଡ଼ିଆ ପିଲା ଆକ୍ଚୁଆଲି ମୋର ସେ ହିନ୍ଦୀ ଚ୍ୟାନେଲ୍ ଆସି କମେଣ୍ଟ କରୁଛନ୍ତି, ଆମେ ବି ଖେଳିବୁ ଆମେ ବି ଖେଳିବୁ, ତ ପ୍ରୋବ୍ଲେମ୍ ହେଲା କ'ଣ କି ମୁଁ ଚାହୁଁଛି ମାନେ ଦେଖ ତ ପ୍ରୋବ୍ଲେମ୍ ହେଲା କ'ଣ, ସେଟା ଗୋଟେ ହିନ୍ଦୀ ଚ୍ୟାନେଲ୍, ସେଥିରେ ମୁଁ ଜେସନ୍ ପାଜି ସମସ୍ତ ଯେଉଁ ଖେଳୁଛି, ଆମର ଗୋଟେ ହିନ୍ଦୀ କମେଣ୍ଟ୍ରି ଚାଲିଛି, ତ ତା ଭିତରେ ଓଡ଼ିଆ କହିବା ଡିଫିକଲ୍ଟ ହେଉଛି, ସେଥିପାଇଁ ଭାବିଲି ଭାଇ ଆଉ ଗୋଟେ ଚ୍ୟାନେଲ୍ କରିବା। ଦେଖ ଏଇସବୁ ଚ୍ୟାନେଲ୍ରେ କିଛି କଣ୍ଟ୍ରିବ୍ୟୁସନ୍ ସେମିତି ନାହିଁ, ମାନେ ବେଶୀ କିଛି ଏଫର୍ଟ ଲାଗେନି, ବାସ୍ ଗେମ୍ ସେମିତି ଖେଳୁଛ, ଓଡ଼ିଆରେ କଥାବାର୍ତ୍ତା ହେଉଛୁ, ଡିସ୍କସନ୍ ହେଉଛୁ, ସେଗୁଡ଼ା ପଡ଼ିଲା, ତ ସେଇ ହେଉଛି ଜିନିଷ, ଆଉ କିଛି ଏଡିଟିଂ ନାହିଁ, କିଛି ନାହିଁ, ମୋଷ୍ଟଲି ଲାଇଭ୍ ଟେଲିକାଷ୍ଟ ହେବ ସବୁଗୁଡ଼ାକ ଭିଡ଼ିଓ ଗୁଡ଼ାକ, ତ ସେୟା ହେଉଛି ପ୍ଲାନ୍। ତ ଯଦି ମାନେ କନେକ୍ଟ ରହିବାକୁ ଚାହୁଁଛନ୍ତି ଗେମିଂ, ଓଡ଼ିଆ ଗେମିଂ ଚ୍ୟାନେଲ୍, ଓଡ଼ିଆରେ ଗେମିଂ ଚ୍ୟାନେଲ୍ ବହୁତ ବେଶୀ ଚ୍ୟାନେଲ୍ ନାହିଁ, ମୁଁ ଦେଖିଲି ବହୁତ ଲିମିଟେଡ଼୍ ଚ୍ୟାନେଲ୍ସ ଅଛି, ତ ଆମେ ଗୋଟେ କରିବା, ଗୋଟେ ମଜା ଏବଂ ଗୋଟେ ଖୁସି ଆଉ କ'ଣ, ଏଇନି ବର୍ତ୍ତମାନ ପୁଣି ଯିବା ଏଇନି ଓଡ଼ିଶା, ଓଡ଼ିଶା ଗଲା ପରେ ଖାଲି ଓଡ଼ିଆ ଉପରେ ଖାଲି ମାଡ଼ ଭାଇ, ଓଡ଼ିଆ କଣ୍ଟେଣ୍ଟ ଖାଲି ବ୍ୟାକ୍ ଟୁ ବ୍ୟାକ୍ ଆସିବ, କାରଣ ହାଇଦ୍ରାବାଦ ମାନେ ବାଙ୍ଗାଲୋର କହୁଛି ଏଠି ଓଡ଼ିଆ କଣ୍ଟେଣ୍ଟ ମିଳୁନି, ଏବେ ସୌମ୍ୟ ସାଙ୍ଗେ କଥା ହେଇଯାଇଛି, ଗଲା ପରେ ଭାଇ ମାନେ ଫୁଲ୍ ମାନେ ପ୍ଲାନ୍ ଅଛି, ବହୁତ କିଛି ପ୍ଲାନ୍ ଅଛି, ହବ ଯାହା ହବ ଦେଖିବା, ବାକି ଓଡ଼ିଶା ପ୍ଲାନ୍ ହେଲେ ଆପଣ ଜାଣିବେ ଆଉ କ'ଣ। ସୋ ନମସ୍କାର, ଜୟ ଜଗନ୍ନାଥ।